ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବଟକାନ ଜଙ୍ଗଲରେ ନିଆଁ ଗୋଟିଏ ପଟେ ଖରାର ପ୍ରକୋପ ଓ ଅନ୍ୟପଟେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରିଲାଣି। ବେଳେବେଳେ କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇଲେଣି ତ କେବେ ଲୋକମାନେ ମହୁଲ ଫୁଲ ଗୋଟାଇବାକୁ ଜଙ୍ଗଲରେ ନିଆଁ ଲଗାଇଲେଣି। ବନ ବିଭାଗ କର୍ମଚାରୀମାନେ ଗୋଟିଏ ଜାଗାକୁ ଯାଇ ନିଆଁକୁ ଲିଭାଇବାକୁ ଚେଷ୍ଟା କଲାବେଳେ ଆଉ ଗୋଟିଏ ଜାଗାରେ ଲୋକମାନେ ନିଆଁ ଲଗାଇଦେଲେଣି। ବନ ବିଭାଗ ଖରତରାକୁ ଖାତର ନକରି ପୋଷ୍ଟର ବ୍ୟାନର ମାରି ଲୋକଙ୍କୁ ଯେତେ ସଚେତନତା କଲେ ମଧ୍ୟ ଲୋକମାନେ ଶୁଣିବାକୁ ନାରାଜ। କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ବନ ବିଭାଗର ସବୁ ଚେଷ୍ଟା ପାଣିରେ ପଡ଼ୁଥିବା ବେଳେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ମଧ୍ୟ ଅନେକ କଷ୍ଟ ପାଉଛନ୍ତି। ଜଙ୍ଗଲର ବହୁ ମୂଲ୍ୟବାନ ଗଛ ଏବଂ ବହୁ ଔଷଧୀୟ ଗଛ ମଧ୍ୟ ନଷ୍ଟ ହୋଇଛି। ଜଙ୍ଗଲର ନିଆଁକୁ ତୁରନ୍ତ ଆୟତ୍ତ କରିବା ସହିତ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୃଦ୍ଧିଜୀବୀ ମହଲରେ ଦାବି ହୋଇଛି। ବାଲିକମା ପଞ୍ଚାୟତ କଳାଟେଙ୍ଗି ଭେସରେ କାମ କରୁଛି। ଏତିକି କଥା ଆଜ୍ଞା ସାର୍, ମହୁଲ ଗୋଟା ପାଇଁ ଲୋକମାନେ ନିଆଁ ଲଗାଇ ଦେଉଛନ୍ତି, ସେମାନଙ୍କୁ ମୁଁ ଅଟକାଇବା ପାଇଁ ମୁଁ ଆସିକି ବନ୍ଦ ପାନ କରିକି ଇଏ କରୁଛି। ମୁଁ ଅପେକ୍ଷାରେ ରହିଛି, ବନ୍ଦ କରିକି ମୁଁ ଯିବି ଆଜ୍ଞା। ମୋ କଳାଟେଙ୍ଗି ଭେସର ୱାଚର ଆଜ୍ଞା। ବ୍ୟୁରୋ ରିପୋର୍ଟ, ସକାଳ ଖବର।